ନମସ୍କାର, ମୁଁ ମୋନାଲି ଟାରୋଟ୍। ଆସନ୍ତୁ ଦେଖିବା ଆଜି 3 ମେ, ଆଜିର ଦିନଟି ଆପଣମାନଙ୍କର କେମିତି ବିତିବ, ସେଇ ଉପରେ ମୁଁ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 18 ଆଉ 28 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ତ ସେମାନଙ୍କର ଆସିଛି, ଚାଲନ୍ତୁ ଦେଖିନେବା ସେମାନଙ୍କର କ'ଣ କାର୍ଡ଼ ଆସୁଛି। ସେମାନଙ୍କର ଆସିଛି ଟେନ୍ ଅଫ୍ କପ୍ସ। ତ ଟେନ୍ ଅଫ୍ କପ୍ସ କାର୍ଡ଼ କହୁଛି ଯେ ଆଜି ଆପଣ ବହୁତ ଖୁସି ଅଛନ୍ତି। ଆପଣଙ୍କ ପରିବାର ସାଙ୍ଗରେ ଧରି ଆପଣ ପୁରା ଏନ୍ଜୟ କରୁଛନ୍ତି। ଆପଣ ଖୁସି ମନଉଛନ୍ତି। କାହିଁକି ଖୁସି ମନଉଛନ୍ତି ନା, ଆଗରୁ ଯେଉଁ କାମ କରୁଛନ୍ତି, ସେଇ କାମରେ ଆପଣ ସେଇ କାମରେ ପୁରା କମ୍ପ୍ଲିଟ୍ ସକ୍ସେସ୍ ହେଇଛନ୍ତି, କିମ୍ବା ଯଦି ଆଜି କିଛି ନୂଆ କାମ ବି ଷ୍ଟାର୍ଟ କରନ୍ତି, ସେଥିରେ ବି ଆପଣ 100% ସକ୍ସେସ୍ ହେବେ। ସେଥିପାଇଁ ଆପଣ ଆଜି ଖୁସି ମନଉଛନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, 29, ଚାଲନ୍ତୁ ଦେଖିବା ସେମାନଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି ଦ ଟେମ୍ପରେନ୍ସ। ଦ ଟେମ୍ପରେନ୍ସ କାର୍ଡ଼ କହୁଛି ଯେ ଆଜି ଆପଣ ଅତି ଶାନ୍ତି ଅନୁଭବ କରିବେ, ବହୁତ ଶାନ୍ତି। କାହିଁକି ନା ଆପଣଙ୍କର କନସସ୍ ଆଉ ସବକନସସ୍ ମାଇଣ୍ଡକୁ ଆପଣ ଆଜି ବାଲାନ୍ସ କରିଦେଇଛନ୍ତି। ଶାନ୍ତି ପଡ଼ିଯାଇଛି। ମାନେ ଆପଣଙ୍କର ବ୍ରେନ୍, ମୁଣ୍ଡ, ଦିମାଗ ଆଉ ଦିଲ୍, ହୃଦୟ ଦୁଇଟା ଯାକ ପୁରା ଥଣ୍ଡା ପଡ଼ିଯାଇଛି। କେମିତି ଥଣ୍ଡା ପଡ଼ିଲା ନା, ଆପଣ ସେଟାକୁ ବାଲାନ୍ସ କରିଦେଇଛନ୍ତି, ଯାହାଫଳରେ କି ଆପଣ ଆଜି ଶାନ୍ତି ଅନୁଭବ କରୁଛନ୍ତି। ଶାନ୍ତି ଅନୁଭବ କଲେ ଆପଣ ସବୁ କାମ କରିପାରିବେ। ପଇସା ଥିଲେ ବି ଆପଣଙ୍କୁ ଶାନ୍ତି ଯଦି ନଥିବ, ଜୀବନରେ କିଛି ନାହିଁ। ତ ଯେଉଁ କାମରେ ହାତ, ଯଦି ଆପଣ ଶାନ୍ତିରେ ଥିବେ, ଯଦି ମନ ଶାନ୍ତ ଥିବ, ତାହେଲେ ଯେଉଁ କାମରେ ହାତ ଦେବେ, ସେଇ କାମ ନିଶ୍ଚିନ୍ତ ଭାବରେ ହେବ। ଯଦି ମନ ଶାନ୍ତ ନଥିବ, ମୁଣ୍ଡ କହୁଥିବ ଗୋଟେ କଥା, ମୁଁ ଏଇଟା କରିବି, ଏଇଟା କରିବିନି। ହୃଦୟ କହୁଥିବ, ନାଇଁ, ମୁଁ ଏଇଟା କରିବି। ମନ କହୁଥିବ, ନାଇଁ, ମୁଁ ଏଇଟା କରିବିନି। ସବୁ ଯାକ ଗଣ୍ଡଗୋଳ ଆମରି ଶରୀର ଭିତରେ ହିଁ ହୁଏ। କିନ୍ତୁ ଆଜି ଆପଣ ପୁରା ଶାନ୍ତ, ତେଣୁକରି ଆପଣଙ୍କର ସବୁ କାମ 100% ହେବ। ତ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ ଦେଖିବା ତାଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି six of cups. Six of cups card କହୁଛି ଆଜି ଆପଣ ଫୁଲ୍ ଏନ୍ଜୟ କରୁଛନ୍ତି, ଆପଣ ଫୁଲ୍ ଏଣ୍ଟରଟେନମେଣ୍ଟ କରୁଛନ୍ତି। କାହା ସାଙ୍ଗରେ ନା, ଯେଉଁମାନେ ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତି, ଆପଣଙ୍କ ଘରର, ଆପଣଙ୍କ ଫ୍ୟାମିଲିର, ଆପଣଙ୍କର ପରିବାରର ଯିଏ ଆପଣ, ସେଇଟା ମାଆଙ୍କ ସାଇଡ଼ରୁ ବି ହେଇପାରେ, ବାବାଙ୍କ ସାଇଡ଼ରୁ ବି ହେଇପାରେ, ଯିଏ ଆପଣଙ୍କ ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତି, ଯେଉଁମାନେ ଆପଣଙ୍କଠୁ ବହୁତ ବଡ଼, ବୟସରେ ବଡ଼, ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନଙ୍କ ସାଙ୍ଗରେ ଆଜି ଆପଣ ଦିନଟିକୁ ବିତଉଛନ୍ତି। ଆଉ ସେମାନଙ୍କଠୁ କିଛି ନା କିଛି ଗିଫ୍ଟ ବି ଆପଣ ଆଜି ପାଉଛନ୍ତି। କିଛି ନା କିଛି ଗିଫ୍ଟ ସେମାନେ ବି ଆପଣଙ୍କୁ ଦେଉଛନ୍ତି। ଆଉ ଆପଣ ଯେତିକି ତାଙ୍କୁ ଭଲ ପାଉଛନ୍ତି, ସେ ବି ଆପଣଙ୍କୁ ସେତିକି ଭଲ ପାଉଛନ୍ତି। କିନ୍ତୁ ଆଜିର ଦିନଟି ଆପଣ ତାଙ୍କ ସାଙ୍ଗରେ ବିତେଇବାକୁ ଆପଣଙ୍କର ଇଚ୍ଛା, ଆପଣଙ୍କର ମନେ ପଡ଼ୁଛି, ଆପଣ ଯାଇକି ସେଠି ପହଞ୍ଚୁଛନ୍ତି। ଆଉ ସେମାନେ ତାଙ୍କର ଆଶୀର୍ବାଦ, ଆପଣ ତାଙ୍କଠୁ ତାଙ୍କ ଆଶୀର୍ବାଦ ଆଣୁଛନ୍ତି, କିଛି ଗିଫ୍ଟ ମଧ୍ୟ ଆଣୁଛନ୍ତି। ସେଇଟା ପଇସା ହେଇପାରେ, ସୁନା ହେଇପାରେ, ଯାହା ବି ହେଇପାରେ, ସେମିତି କିଛି ନାହିଁ। ଗିଫ୍ଟ ଯାହା ବି ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଆପଣ ଆଣୁଛନ୍ତି। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ଆପଣଙ୍କର ଭଲ ଅଛି। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଆପଣଙ୍କର କେହି ନା କେହି ପୁରୁଣା ସାଙ୍ଗ, ଯେଉଁମାନଙ୍କ ସାଙ୍ଗରେ ଆପଣ ବହୁତ ଦିନ ହେଲା କଣ୍ଟାକ୍ଟରେ ନାହାନ୍ତି, ତାଙ୍କ ସହିତ ମଧ୍ୟ ଆଜି ଦେଖା ହେବାର ବି ଚାନ୍ସେସ୍ ଅଛି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟାର ଏନର୍ଜି ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ଗୋଟେ କାର୍ଡ଼ ତାଙ୍କ ପାଇଁ କାଢ଼ିବା। ସେମାନଙ୍କର ଆସିଛି seven of pentacles. Seven of pentacles କହୁଛନ୍ତି ଯେ ଆଜି ଆପଣଙ୍କ ମନ ଭାରି ଦୁଃଖ ଲାଗିବ, ଆପଣଙ୍କର ମନ ଭଲ ଲାଗିବନି, କନଫ୍ୟୁଜ୍ ସିଚୁଏସନ୍ରେ ରହିବେ, କିଛି ଡିସାଇଡ଼୍ କରିପାରିବେନି। କାହିଁକି ଡିସାଇଡ଼୍ କରିପାରିବେନି ନା, ଆପଣ ଆଗରୁ ଯେଉଁ କାମ କରିଛନ୍ତି, ସେ କାମରେ ଆପଣ ଆଜି କାଲକୁଲେସନ୍ କଲାବେଳକୁ ସେତିକି ଆପଣ ଯାହା ଭାବିଥିଲେ ସେତିକି ବେନିଫିଟ୍ ପାଇନାହାନ୍ତି। ସେଇଟା ରିଲେସନ୍ରେ ହଉ କିମ୍ବା ଆପଣଙ୍କର ହେଲ୍ଥ ପାଇଁ ହଉ କିମ୍ବା ଆପଣଙ୍କର କ୍ୟାରିଅର୍ ପାଇଁ ହଉ, ଯେତିକି ଆପଣ ଆଫୋର୍ଡ଼ ଲଗେଇଥିଲେ, ଯେତିକି ଆପଣ ପରିଶ୍ରମ କରିଥିଲେ, ସେତିକି ରେଜଲ୍ଟ ଆପଣଙ୍କର ଆସିନାହାନ୍ତି। ଆପଣ ଭାବୁଥିଲେ 100% ରେଜଲ୍ଟ ପାଇବେ ବୋଲି, 20-30% ପାଉଛନ୍ତି। ସେଥିପାଇଁ ଆପଣ କନଫ୍ୟୁଜ୍, କାହିଁକି ଏମିତି ହେଲା, କେଉଁଠି ପ୍ରୋବ୍ଲେମଟା ହେଲା, ସେ ଉପରେ ଆପଣ ଆଜି କନଫ୍ୟୁଜ୍ ଅଛନ୍ତି। ତ ଆଜିର ଏନର୍ଜି ଆପଣଙ୍କର ଭଲ ନାହିଁ, ମନ ଖରାପ, ଏତେ ପରିଶ୍ରମ କଲି ବେକାର ହେଇଗଲା। ଆଜି ବି ଯଦି କୌଣସି କାମ ଷ୍ଟାର୍ଟ କରନ୍ତି, ସେଇ ସିଚୁଏସନ୍ ଆସିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟାର ଏନର୍ଜି ଏତେ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଏତେ ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେ ତାଙ୍କମାନଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। 5 ନମ୍ବର ମାନଙ୍କ ପାଇଁ ସେମାନଙ୍କର ଆସିଛି Ace of Wands। Ace of Wands card କହୁଛି ଯେ ଆଜି ଭଗବାନଙ୍କ ତରଫରୁ ଆପଣଙ୍କ ପାଖକୁ କିଛି ନା କିଛି ଗୋଟେ ନୂଆ ଅଫର୍ ଆସିବ କାମରେ। ସେଟା ରିଲେସନସିପ୍ରେ ବି ହେଇପାରେ, କାମରେ ବି ହେଇପାରେ, ହେଲ୍ଥ ପାଇଁ ବି ହେଇପାରେ। ଯେଉଁଟାକୁ ଯଦି ଆପଣ ସେଟାକୁ କର୍ମରେ ଲଗେଇବେ, ଇମ୍ପ୍ଲିମେଣ୍ଟ କରିବେ, ତାହେଲେ 100% ସେଥିରେ ବେନିଫିଟେଡ଼ ହେବେ। ଆପଣ କାମ କରୁଥାଇ ପାରନ୍ତି, ଆଉ ଗୋଟେ କ'ଣ ନୂଆ ଆଡ଼େଡ଼ କାମ ଆସିପାରେ। ରିଲେସନସିପ୍ ଆପଣ କିଛି ଗୋଟେ ଖୋଜୁଥିଲେ, ସେଇଭଳିଆ ରିଲେସନସିପ୍ ପାଇପାରନ୍ତି। ଭଲ ସାଙ୍ଗଟିଏ ପାଇପାରନ୍ତି, ଭଲ ଲାଇଫ୍ ପାର୍ଟନରଟିଏ ପାଇପାରନ୍ତି। ନୂଆ ବର୍ନ ବେବି ପ୍ଲାନିଂ କରୁଥିଲେ, ହେଇପାରେ। ଶରୀର ଖରାପ ଖରାପ ଥିଲା, ଭଲ ଡକ୍ଟର ମିଳୁନଥିଲା, ଭଲ ଔଷଧ ମିଳୁନଥିଲା, ଭଲ ଜାଗା ମିଳୁନଥିଲା, ସେଇଟା ବି ମିଳିପାରେ। କିଛି ନା କିଛି ଗୋଟେ ନୂଆ ଜିନିଷ ଆପଣଙ୍କ ଲାଇଫ୍ରେ ଆସିବ, ଯେଉଁଟାକୁ ଯଦି ଆପଣ ଇମ୍ପ୍ଲିମେଣ୍ଟ କରିବେ, ତାହେଲେ 100% ସକ୍ସେସ୍ ହେବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ଏନର୍ଜି ଆଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24 ତାରିଖ, ଆସନ୍ତୁ ଦେଖିବା ତାଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି Knight of Cups। Knight of Cups କହୁଛି ଯେ ଆଜି, ସ୍ପେଶାଲି ଆଜି ଆପଣଙ୍କର ଯାହା ସାଙ୍ଗରେ ଇମୋସନାଲ୍ ଆଟାଚମେଣ୍ଟରେ ଅଛନ୍ତି, ସିଏ ଆପଣଙ୍କର ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ହେଇପାରେ, ଆପଣଙ୍କର ଲାଇଫ୍ ପାର୍ଟନର ହେଇପାରେ, ଆପଣଙ୍କର ଛୁଆମାନେ ହେଇପାରନ୍ତି, ଆପଣଙ୍କର ପ୍ୟାରେଣ୍ଟସ୍ ହେଇପାରନ୍ତି, ଆପଣଙ୍କର କେହି ଦୂରସ୍ଥ ବନ୍ଧୁବାନ୍ଧବ ହେଇପାରନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର କେହି ହେଇପାରନ୍ତି, କେହି ବି ହେଇପାରନ୍ତି। ତାଙ୍କ ପାଖକୁ ଆଜି ଆପଣ ଆପଣଙ୍କର ଭଲ ପାଇବାର ବାର୍ତ୍ତା, ମାନେ ଭଲ ପାଉଛନ୍ତି, ତାଙ୍କ ପାଖକୁ ଆପଣ ଆଜି ଯିବାକୁ ଚେଷ୍ଟା କରୁଛନ୍ତି ଆଉ ଯାଉଛନ୍ତି ମଧ୍ୟ। ସେଥିପାଇଁ ଆପଣ ଭାରି ଖୁସି ଅଛନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟାର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ଗୋଟେ କାର୍ଡ଼ ନେବା ତାଙ୍କ ପାଇଁ। ସେମାନଙ୍କର ପାଇଁ ଆସିଛି Eight of Cups। Eight of Cups card କହୁଛି ଯେ ଆଜି ଆପଣଙ୍କର ଦିନଟି ବିଲକୁଲ ଭଲ ନାହିଁ। କଥା କଥାକେ ଆପଣ ଘର ଦ୍ୱାର ଛାଡ଼ିକି ପଳେଇବାକୁ ଆପଣଙ୍କର ଇଚ୍ଛା। ଆପଣ କାମ ଧରି ନିଅନ୍ତୁ, କେଉଁଠି ଗୋଟେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଫ୍ୟାମିଲି ଭିତରେ ହଉ ବା ଆପଣଙ୍କର ଅଫିସରେ ହଉ ବା ବିଜନେସ୍ରେ ହଉ, ଯେଉଁ ଯାହା ବି ହେଇଥାଉ, ଆପଣ ସେ ଜାଗା ଛାଡ଼ିକି ଟୋଟାଲି ପଳାଉଛନ୍ତି। ମାନେ ଟୋଟାଲି ଆଉ ସେଥିରେ ମୁଣ୍ଡ ଖେଳୁନି, ଆଉ ରେସ୍ପନ୍ସିବିଲିଟି ଉଠେଇବାକୁ ଚାହୁଁନାହାନ୍ତି କି ସେଥିରେ ପଶିବାକୁ ଚାହୁଁନାହାନ୍ତି। ଏମିତି ହେଲେ କ'ଣ ହେବ? ସଂସାର କ'ଣ ଏମିତି ଚାଲେ? ଦୁଃଖ ସୁଖ ସବୁରେ ସଂସାର ଚାଲିବ। କିନ୍ତୁ ଆପଣ ସେ ଜିନିଷରେ ନାହାନ୍ତି। ଆପଣ କହୁଛନ୍ତି, ନା ଛାଡ଼ ସେ କଥା, ଆଉ ହେଇପାରିବନି, ଯାହା ଡିସିସନ୍ ନେଲି ସେଇଆ ଡିସିସନ୍ ନେଲି। ଏମିତି ହେଲେ ସଂସାର ଚାଲିବନି, ଲସ୍ ଆପଣଙ୍କର ହେବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ଆପଣଙ୍କର ବିଲକୁଲ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, ଆପଣଙ୍କର 17 ଆଉ 26 ତାରିଖ, ଏଇଟା ବୋଧେ 8, ହଁ, 8, 17 ଆଉ 26 ତାରିଖ, ସେମାନଙ୍କର ଗୋଟେ କାର୍ଡ଼ ନେବା। କ'ଣ କାର୍ଡ଼ ଆସୁଛି ଦେଖିବା। ଦୁଇଟା ପଳେଇ ଆଇଲା। ସେମାନଙ୍କର ଆସିଛି The Chariot। The Chariot card କହୁଛି ଯେ ଆଜି ଆପଣ ଭାରି ଖୁସି ଅଛନ୍ତି। କାହିଁ ଖୁସି ଅଛନ୍ତି ନା, ବହୁତ ଆଗରୁ ଯେଉଁ କାମ ପାଇଁ ଆପଣ ଲାଗିଥିଲେ, ବହୁତ ଷ୍ଟ୍ରଗଲ୍ କରିଥିଲେ, ବହୁତ ଅସୁବିଧା ତା ଦେହରେ ଆସିଥିଲା, କିନ୍ତୁ ଆପଣ ଷ୍ଟ୍ରଗଲ୍ କରି ନିଜ ଇଣ୍ଟ୍ୟୁସନ୍ର କଥା ଶୁଣି ଯେତେ ଅବଷ୍ଟାକିଲ୍ସ ଆସିଲେ ମଧ୍ୟ ଆପଣ ସେଥିରେ ଲାଗିକି ଆପଣ ସେଥିରେ ଜିତ୍ ହାସିଲ କରିଛନ୍ତି, ଯାହାଫଳରେ ସେଟାକୁ ଆପଣ ଏନ୍ଜୟ କରିବାକୁ ଚେଷ୍ଟା କରୁଛନ୍ତି, ଭାରି ଖୁସି ଅଛନ୍ତି। କିମ୍ବା ଆଜି ଯଦି କୌଣସି କାମ ଆପଣ ଆରମ୍ଭ କରନ୍ତି, ଯେତେ ପରିଶ୍ରମ, ମାନେ ଯେତେ କଷ୍ଟ କାମ ହେଲେ ମଧ୍ୟ ଆପଣ ସେଟାକୁ କଳେ ବଳେ କୌଶଳେ ନିଜର ଇଣ୍ଟ୍ୟୁସନ୍ ପାୱାରକୁ ଲଗେଇକି, ମନ ଯାହା କହୁଛି ସେଟାକୁ କରିକି ଆପଣ ସେଥିରେ ଜିତ୍ ହାସିଲ କରିବେ। ଆଜିର ଏନର୍ଜି ବି ଏଇଆ ଅଛି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜିରେ ଆପଣ ପୁରା ବହୁତ ଖୁସିରେ ଅଛନ୍ତି, କାହିଁକିନା ଆପଣଙ୍କୁ ଜିତ୍ ହାସିଲ ହେଉଛି, ଜିତୁଛନ୍ତି ଯେମିତି ହେଲେ। ତ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଆଜି ଆପଣଙ୍କୁ ଘର, ଜାଗା କିମ୍ବା ଆପଣଙ୍କର ଗାଡ଼ି, ସ୍ପେଶାଲ ଗାଡ଼ି ମାନେ ଭେହିକିଲ୍ କିଣିବାର ଯୋଗ ମଧ୍ୟ ଫିଟିଛି। ଯଦି ଆପଣ କିଣିବେ, ସେଥିରେ ବି ଆପଣ ସକ୍ସେସ୍ ହେବେ। ଧରିନିଅନ୍ତୁ ଆପଣ ବିଜନେସ୍ ଲଗାଇବାକୁ ଚାହୁଁଛନ୍ତି, କିଣନ୍ତୁ, ମସ୍ତ ପଇସା ଆପଣଙ୍କର ଆସିବ। ଧରିନିଅନ୍ତୁ ନିଜ ପାଇଁ କିଣିବାକୁ ଚାହୁଁଛନ୍ତି, କିଣନ୍ତୁ। ଆଜି ପାଇଁ ଦିନଟା ବଢ଼ିଆ ଅଛି ଆପଣଙ୍କ ପାଇଁ, ସେ ଯୋଗଟା ଖୋଲୁଛି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟାର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ଚାଲନ୍ତୁ ଦେଖିବା ତାଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା, ଏଇଠୁ କାଢ଼ିବା। ସେମାନଙ୍କର ଆସିଛି Ten of Pentacles। Ten of Pentacles card କହୁଛି ଯେ ଆଜି ଆପଣ ଯେଉଁ କାମ ଆଗରୁ କରିଥିଲେ, ସେଥିରେ 100% ଆପଣ ସକ୍ସେସ୍ ହେଇଯାଇଛନ୍ତି। ଆଜି ବି ଯେଉଁଟା କରିବେ, ସେଥିରେ ବି 100% ସକ୍ସେସ୍ ହେବେ। କିନ୍ତୁ ଆଜିର ଦିନଟି ଆପଣ ଆପଣଙ୍କ ପରିବାର ବର୍ଗଙ୍କ ସାଙ୍ଗରେ ମିଶିକି, ଯେଉଁମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି ଆଉ ଯେଉଁମାନେ ଆପଣଙ୍କୁ ୱେଲ୍ ୱିସର୍, ମାନେ ଆପଣଙ୍କର ଯେଉଁମାନେ ଆପଣଙ୍କ ଭଲ ହିତ ଚାହାନ୍ତି, ସେମାନଙ୍କ ସାଙ୍ଗରେ ମିଶିକି ଆପଣ ଟାଇମ୍ଟାକୁ, ସୁଖ ଟାଇମ୍ଟାକୁ ବିତଉଛନ୍ତି। ଆପଣ ଯେତିକି ସେମାନଙ୍କୁ ଭଲ ପାଆନ୍ତି, ସେମାନେ ମଧ୍ୟ ଆପଣଙ୍କୁ ସେତିକି ଭଲ ପାଆନ୍ତି ଆଉ ସମ୍ମାନ ମଧ୍ୟ କରନ୍ତି। ତ ଆଜିର ଦିନଟି ଆପଣଙ୍କର ମୋଷ୍ଟଲି ବେଶୀ ସମୟ ଆପଣଙ୍କ ପରିବାର ଆଉ ୱେଲ୍ ୱିସର୍ମାନଙ୍କ ସାଙ୍ଗରେ ହିଁ କଟିବ। ଆଉ ଆଜି ଯଦି ବି କୌଣସି କାମ ଆରମ୍ଭ କରନ୍ତି, ସେଥିରେ ମଧ୍ୟ 100% ଆପଣ ସକ୍ସେସ୍ ହେବେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟାର ଏନର୍ଜି ବହୁତ ବଢ଼ିଆ ଅଛି। ତ ଇଏ ଥିଲା ଆପଣଙ୍କର 3 ମେ, ଆପଣଙ୍କର ଆଜିର ଦିନଟି କିପରି ବିତିବ ସେ ଉପରେ ମୁଁ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲି। କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲ୍ ମୋନାଲି ଟ୍ୟାରୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିରେ ସେୟାର ମଧ୍ୟ କରିବେ। ନମସ୍କାର।